ନମସ୍କାର, ମୁଁ ବାଲେଶ୍ୱର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ସାଜନା ଲିସା। ଆପଣମାନଙ୍କୁ ନୂଆବର୍ଷ ହାର୍ଦ୍ଦିକ ଅଭିନନ୍ଦନ, ଆଉ ବାଲେଶ୍ୱରବାସୀକୁ ମୁଁ ସବୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଯବାନ ଆର୍ ଜୟ କିଷାନ। ଆମର ସବୁ ଛୋଟ ବଡ଼ ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମ TMC କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଦିଦି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆପଣମାନେ ଖୁସିରେ ରୁହନ୍ତୁ, ମାନେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ନୂଆବର୍ଷ ହସ ଖୁସି କରିକି ପାଳନ କରନ୍ତୁ। ଆମର ସବୁ ଟିମ୍ ତରଫରୁ, ଆମ TMC ଟିମ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆମ ବାଲେଶ୍ୱରବାସୀକୁ ଗୋଟେ ମୁଁ ମେସେଜ୍ ଦେଇତେ ଚାହୁଁଛି। ନୂଆବର୍ଷରେ ଆପଣଙ୍କ ନୂଆ ନୂଆ ଜିନିଷ ଆସୁଛି, ସୂର୍ଯ୍ୟ ନୂଆ ଉଦୟ ହେଉଛି। ଆପଣମାନେ ଗୋଟେ ମନେ ରଖିଥିବେ, ମଦ ମୁକ୍ତ ଆମେ ଓଡ଼ିଶା କରିବା ପାଇଁ ଆମେ ଚାହୁଁଛେ TMC ତରଫରୁ। ଆପଣ ନୂଆବର୍ଷରେ ଦୟା କରିକି ମଦ ଖାଇବେନି, ବାକି ସବୁ କରିବେ। ସ୍ୱସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ଆଉ ନୂଆବର୍ଷ ଭଲରେ ପାଳନ କରନ୍ତୁ, ଏବଂ ଆପଣମାନେ ଖୁସିରେ ରୁହନ୍ତୁ। ହ୍ୟାପି ନ୍ୟୁ ଇୟର୍ ନୂଆ ସାର୍, ବହୁତ ବହୁତ ଆପଣମାନଙ୍କୁ ଶୁଭକାମନା ଶୁଭେଚ୍ଛା। ଆଗାମୀ 2020 ନବବର୍ଷ ଅବସରରେ ବାଲେଶ୍ୱର ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆବଳ ବୃଦ୍ଧ ବନିତା ସମସ୍ତେ ଆମ ଅଞ୍ଚଳରେ, ଆମ ଜିଲ୍ଲାରେ ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। 2020 ସେମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ତେଣୁ ଆଗାମୀ 2020 ଯେମିତି ସମସ୍ତେ ସମସ୍ତଙ୍କ ପାଇଁ ଗୋଟେ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋର ନିଶ୍ଚିତ କାମନା। ଏବଂ ନୂଆକରି ଏ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ହେଇଛି ଓଡ଼ି ନ୍ୟୁଜ୍, ତାକୁ ମଧ୍ୟ ମୋର ବହୁତ ଶୁଭକାମନା। ସେ ମଧ୍ୟ 2020 ତାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପୁଣି ଲୋକଙ୍କ ପାଖରେ ସଠିକ୍ ନ୍ୟୁଜ୍ ନେଇକି ସେମାନେ ପହଞ୍ଚନ୍ତୁ, ଏହା ହିଁ ମୋର ସେମାନଙ୍କୁ ମଧ୍ୟ ନିବେଦନ। ବହୁତ ବହୁତ ଶୁଭେଚ୍ଛା, ପୁଣି ଥରେ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଇଂରାଜୀ ନବବର୍ଷ 2019, ଏଇଟା ହେଉଛି 2020, ଯୋଉଟାକି ଭାରତବର୍ଷ ବିଶ୍ୱର ସମସ୍ତେ ଜାଣିଛି 2020 ମ୍ୟାଚ୍ ହେଉଛି। ସେହିପରି ଭାବରେ ଭାରତବର୍ଷ ଯୋଉ ଇଂରାଜୀ ନବବର୍ଷ ଆମେ ଭାରତ ବିଶ୍ୱ ପାରିବ, ଏ 2020 ନବବର୍ଷ, ଏଇ ନୂଆବର୍ଷ ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ, ଯୁବ ସମାଜ, ମାତୃଜାତି ସମସ୍ତଙ୍କୁ ସମସ୍ତଙ୍କୁ ସର୍ବପ୍ରଥମ ନମସ୍କାର ଜଣାଉଛି। କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ନିବେଦନ ରଖୁଛୁ, ଏ 2020 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ବର୍ଷ ହେଉ, ସମସ୍ତେ ଭଲ ରୁହନ୍ତୁ। କ୍ଷୀରଚୋରା ଗୋପୀନାଥ ସମସ୍ତଙ୍କ ପାଇଁ ଏ ବର୍ଷଟି ଖୁସି ଆଣୁ, ଏହା ହିଁ ସମସ୍ତଙ୍କ ପାଖରେ ପ୍ରଭୁ ଜଗନ୍ନାଥ କ୍ଷୀରଚୋରା ଗୋପୀନାଥ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମସ୍ତେ ଭଲ ରୁହନ୍ତୁ। ଭାରତ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ମୋର ଶୁଭେଚ୍ଛୁ ସମସ୍ତଙ୍କୁ ଆଉ ଥରେ ଇଂରାଜୀ ନବବର୍ଷ ଶୁଭେଚ୍ଛା ସହିତ ଶୁଭକାମନା ଜଣାଇ ନେଉଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ମାତରମ୍। ବନ୍ଦେ ଉତ୍କଳ ଜନନୀ। ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ନୂଆ ବର୍ଷରେ ସମସ୍ତେ ଖୁସି ମନାଇବା ପାଇଁ ଭୋଜିଭାତର ଆୟୋଜନ କରିଥାନ୍ତି, ହେଲେ ଖଇରା ବ୍ଲକ ଅଧୀନ ଗୋଳିହା ପଞ୍ଚାୟତ ଅଧୀନ କଣ୍ଟାବଣିଆ ଗ୍ରାମର ମୟୂର କୁମାର ଦାସ ନାମକ CRPF ଯବାନ ଭୋଜିଭାତ ନ କରି ନିଜର ବନସ ଟଙ୍କାରେ ଆଜି ବିବେକ ଭାରତୀ ସେବାଶ୍ରମର ଅନାଥ ପିଲାଙ୍କୁ ଭେଟି ପିନ୍ଧା ବସ୍ତ୍ର ବଣ୍ଟନ କରି ପିଲାମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିବା ସହିତ ପିଲାମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ। ସୂଚନାରୁ ଜଣାଯାଏ, 1999 ଖଇରା ବ୍ଲକ ଡଗରପଡ଼ାଠାରେ ବିବେକ ଭାରତୀ ସେବାଶ୍ରମ ଗଢ଼ି ଉଠିଥିଲା। ଏହି ଆଶ୍ରମରେ ବିଭିନ୍ନ ଜିଲ୍ଲାରୁ ଅନାଥ ଛାତ୍ରଛାତ୍ରୀମାନେ ଆସି ବିଦ୍ୟା ଅଧ୍ୟୟନ କରୁଛନ୍ତି। ଏହି ଅଞ୍ଚଳର ଯୁଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କଠାରୁ ଏହି ଆଶ୍ରମ ବିଷୟରେ ଶୁଣି ଏଠାକୁ ଆସିବାକୁ ମନ ବଳାଇଥିବା ମୟୂର କୁମାର ଦାସ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୟୂର କୁମାର ଦାସଙ୍କ ସମେତ ଆଶ୍ରମର ପରିଚାଳକ ସ୍ୱାମୀ ଗଣେଶାନନ୍ଦ ପୁରୀ, ଯୁଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ ଚିନ୍ମୟ ମହାନ୍ତି, ଅଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ମୋ ନାଁ ମୟୂର କୁମାର ଦାସ, ମୁଁ ସେଣ୍ଟ୍ରାଲ ରିଜର୍ଭ ପୋଲିସରେ ସିପାହୀ ଭାବରେ କାମ କରେ। ଉଦ୍ଦେଶ୍ୟ ତ ଏଇଆ ଥିଲା ଯେ ମୁଁ ଯେତେବେଳେ ଅକ୍ଟୋବର ମାସରେ ଯେତେବେଳେ ମୋତେ ଯେତେବେଳେ ବୋନସ୍ ମୋତେ ଯେତେବେଳେ ମିଳିଲା, ତ
ତ ସେ ବନଷ୍ଟାକୁ ମୁଁ ଭାବିଥିଲି, ମୁଁ ନିଜେ ସମସ୍ତେ ବନଷ୍ଟାକୁ ନିଜ ପାଇଁ ଖର୍ଚ୍ଚ କରନ୍ତି, କିନ୍ତୁ ମୁଁ ଭାବିଥିଲି ମୋ ଯେଉଁ ଏଇ ଯେଉଁ ମୋତେ ଯେଉଁ ବନଷ୍ଟା ମିଳିଛି ମୁଁ କିଛି ସେବା କାମରେ ଲଗାଇବିନି, ଆଉ ସେବା କାମରେ ଲଗାଇବି ବୋଲି ଯଦି ଭାବିଥିଲି, ତେଣୁ ମୋତେ ଲାଗିଲା ଯେ ମୋ ଏଇ ଆଶ୍ରମଟା ହିଁ ମୋତେ ଉପଯୁକ୍ତ ସ୍ଥାନ, ଯେ ସବୁ ପିଲାମାନଙ୍କ ପାଇଁ ସେବା ସେଇ ପଇସାରେ କିଛି ସେବା କାମ ହୋଇପାରିବ, ଆଉ ସେଇଥିପାଇଁ ଆଉ ମୁଁ ଏଇ ଡ୍ରେସ୍ କିଛି କିଣିକି ଆଣିଥିଲି ଆଉ ସେମାନଙ୍କ ପାଇଁ ଆଉ। ମୁକ୍ତିକାନ୍ତ ପାଣିଗ୍ରାହୀ, ମୋର ଆଜିର ଆମେ ବିଦ୍ୟାଭାରତୀ ସେବାଶ୍ରମକୁ ଆସିଥିଲୁ ଏଥିପାଇଁ କି ଯେ ଗଣେଶାନନ୍ଦ ପୁରୀ ଅଛନ୍ତି, ମହାରାଜ ଜୀ ଅଛନ୍ତି, ତାଙ୍କର ସେବା ଓ ତ୍ୟାଗ ଫଳରେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ଅନାଥ ପିଲାମାନଙ୍କୁ ନେଇକରି ଏକ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ନିଜର ପରିଶ୍ରମ ଦ୍ୱାରା ଏମାନଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ସେଇଥିରେ ଡିଫେନ୍ସରେ ଆମର ଜଣେ ମୟୂର ଭାଇ ବୋଲି ସେ ଆମର ଜୁନିୟର ଥିଲେ ଜଣେ ଭଦ୍ରକ କଲେଜରେ, ତାଙ୍କର ଦେଖା ହେଇଥିଲା ଏବଂ ମୁଁ ତାଙ୍କୁ ଦୁଇ ତିନି ଥର କହିଛି, ସେ ତାଙ୍କର କି ଛୁଟିରେ ଯେଉଁ ତାଙ୍କର ପାଆନ୍ତି କମିଶନ ଯେଉଁଟା ପାଆନ୍ତି ତାକୁ ସେ ପ୍ରପର୍ ୟୁଟିଲାଇଜ୍ କରିବା ପାଇଁ ଭାବିଲେ ଯେ ମୋର ଛୁଟିରେ ଯାହା ମିଳିଛି ମୋର ଟଙ୍କା ମୁଁ ତାକୁ ଗୋଟେ ଭଲ କାମରେ ନିୟୋଜିତ କରିବା ପାଇଁ ଚାହୁଁଛି। ମୁଁ କହିଲି ଚାଲନ୍ତୁ, ଅନାଥ ଆଶ୍ରମର ଏଇଭଳିଆ ପିଲା ଅଛନ୍ତି, ଗରିବ ପିଲା, ତାଙ୍କ ସହିତ ଆମେ ମିଶିକରି ଆସିବା। ତ ସେ ସେଥିରେ ନିଜକୁ ଗର୍ବିତ ମନେ କଲେ କହିଲେ ହଁ ଏଇଟା ଗୋଟେ ଭଲ କାର୍ଯ୍ୟ ଅଟେ, ଶୁଭ କାର୍ଯ୍ୟ ଅଟେ, ଆମେ ନିଶ୍ଚିତ ଏଥିରେ ଯୋଗଦାନ ଦେବା ଉଚିତ। ସେ ତାଙ୍କର ଅର୍ଥକୁ ସେମାନେ ଚାହିଁଥିଲେ ଗୋଟେ ପିକନିକ୍ ସ୍ପଟରେ ଖର୍ଚ୍ଚ କରିପାରିଥାନ୍ତେ, କିନ୍ତୁ ସେ ଏଥିରେ ନିଜକୁ ଖର୍ଚ୍ଚ ଏଇଥିରେ ତାଙ୍କର ଅର୍ଥକୁ ପିଲାମାନଙ୍କ କ୍ଷେତ୍ରରେ ତାଙ୍କର ବସ୍ତ୍ର ଉପରେ ଦାନ କରିକି ନିଜକୁ ଗର୍ବିତ ମନେ କଲେ ଏବଂ ସେ ଆଉ ଥରେ ଘୋଷଣା କରିଗଲେ କି ମୋର ପ୍ରତିଟି ଛୁଟି ମୁହୂର୍ତ୍ତକୁ ମୁଁ ଏମାନଙ୍କ ସହିତ ସେୟାର କରିବି ବୋଲି। ମୋତେ ବି ଖୁସି ଲାଗିଲା, ଧନ୍ୟବାଦ, ଆପଣମାନଙ୍କର ଯୋଗଦାନ ବି ବହୁତ ରହିଛି, ପ୍ରତି ମୁହୂର୍ତ୍ତରେ ଏଇଭଳି କାର୍ଯ୍ୟକ୍ରମକୁ ହାତକୁ ନେଉଛନ୍ତି, ସେଥିପାଇଁ ସେ ବି ନିଜକୁ ଗର୍ବିତ ମନେ ରହୁଛନ୍ତି ଯେ ଆପଣମାନଙ୍କ ସହିତ ରହିକରି ଏଇ ସମାଜରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିପାରୁଛନ୍ତି। କ୍ୟା ହୁଆ କିସ୍କେ ଲିଏ ଜାଗ ରହେ ହୋ ତୀ ରାତ କୋ, କି ସାଲ କା ଆଖରୀ ଦିନ, ସାଲ କା ଆଖରୀ ମହିନା ଔର ସାଲ କି ଆଖରୀ ରାତ, ଛୋଡ଼ୋ ଜାନେ ଦୋ ଉସେ, ନୟା ସାଲ ଆ ରହା ହୈ, ନୟେ ଜିନ୍ଦଗି କି ଶୁରୁଆତ କରୋ, ହାପି ନ୍ୟୁ ଇୟର। ସମୀର ସଭ୍ୟ, ମୁଁ ଜୟନ୍ତ କୁମାର ହେଉଛି, ଆଜ୍ଞା, ବାଉଁଶଗଡ଼ିଆ ଗ୍ରାମ ପଞ୍ଚାୟତର ସମୀର ସଭ୍ୟ, ଆଜ୍ଞା, ତଥା ଖଇରା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ, ଆଜ୍ଞା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ନିଜକୁ ସମର୍ପି ଦେଉଛି। 2019 ଶେଷ ଦିବସ, 2020 ଆଗମନର ମୁଁ ସମସ୍ତ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଚିରଋଣୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି 2020 ଆଗମନ ବର୍ଷର ଶୁଭଙ୍କର ବର୍ଷ ହେଉ, ଚଲାପଥ କୁସୁମିତ ହେଉ ଏବଂ ଆଗାମୀ ବର୍ଷ ମଧ୍ୟ ବିକାଶର ବର୍ଷ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ଘଟଣା ଭିତରେ ଆମେ ଗତି କରିଛୁ ଏବଂ ତା ସହିତ 2019 ଆମ ପାଇଁ ଏକ ସମସ୍ତଙ୍କ ପାଇଁ ଖୁସିର ବର୍ଷ ଥିଲା ଏବଂ ବିଶେଷ କରି 2019 ସାଧାରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ ହୋଇଛନ୍ତି ଏବଂ ଖଇରା ଶିମୁଳିଆବାସୀଙ୍କ ପାଇଁ ଯେଉଁ ଉପହାର ଦେଇଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଓଡ଼ିଶାର ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଯେତେବେଳେ ମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଇଏ 2019 ଆମ ପାଇଁ ସମସ୍ତ ଏବଂ ସେହିଭଳି ଖୁସିର ବର୍ଷ 2020 ବର୍ଷ ମଧ୍ୟ ଆମ ପାଇଁ ଶୁଭଙ୍କର ବର୍ଷ ହେବ ବୋଲି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବର୍ଷରେ ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ଖଇରା ବ୍ଲକର ଯେତିକି ଅଛନ୍ତି ସହିତ ଜଳମୟ ହଉ, ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ସବୁବେଳ ପାଇଁ ଥାଉ। ଆଉ ବ୍ଲକର ଅଧ୍ୟକ୍ଷା ହିସାବରେ ମୁଁ ଏତିକି ଚାହୁଁଛି ଖଇରା ବ୍ଲକରେ ସମସ୍ତେ ଶାନ୍ତି ଶୃଙ୍ଖଳା କେମିତି ରହିବେ, ସମସ୍ତଙ୍କର ସୁବିଧା ଅସୁବିଧା କେମିତି ମୁଁ ସମାଧାନ କରିବି, ସେଥିପାଇଁ ସମସ୍ତଙ୍କର ସହଯୋଗ ହେବା ଦରକାର। ଆଶା କରୁଛି ସମସ୍ତେ ମୋତେ ସହଯୋଗ କରିବେ, ସମସ୍ତଙ୍କ ପାଖରେ ମୁଁ ଅଧ୍ୟକ୍ଷ ହିସାବରେ। ଆଉ ଏଇ ଯେଉଁ ନୂଆ ବର୍ଷଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କର ସବୁ ଜନହିତକାରୀ ଯୋଜନା ସବୁ କିଛି ନା କିଛି ସେ ଦିଅନ୍ତି, ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ କିଛି ନା କିଛି ଭେଟି ଦିଅନ୍ତି ଜନସାଧାରଣଙ୍କ ପାଇଁ, ଏବଂ ଆମେ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା
ତାଙ୍କୁ ସହଯୋଗ କରିବା। ଆଉ ଏତିକି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଆମେ ସମସ୍ତେ ଏକଜୁଟ ହେବା, ନେବା, ସେଥିପାଇଁ ସହଯୋଗ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲିଝରା ଏବଂ ପ୍ରେସିଡେଣ୍ଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବଡ଼ପୁଜନ ମାଆଙ୍କ ଦୟାରୁ ଆପଣମାନଙ୍କର ନବବର୍ଷ ଶୁଭେଚ୍ଛା ଜଣାଉଛି। ନବବର୍ଷ 2020 ଇଂରାଜୀ ନବବର୍ଷର ଆରମ୍ଭ ଜାନୁଆରୀ 1 ଶୁଭେଚ୍ଛା ଜଣାଉଛି। ମା ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖୁ। ମା ଶ୍ରୀ ଅରବିନ୍ଦଙ୍କ ବିଷୟରେ ତ ଅଳ୍ପ ସମୟ ଭିତରେ କିଛି କହିହେବନି, ତଥାପି ଏତିକି ମନେ ରଖନ୍ତୁ ତାଙ୍କୁ ଅନ୍ତର ସହ ଡାକିଲେ ସେ ସବୁକିଛି କରିଦେଇପାରନ୍ତି। ସେଥିପାଇଁ ବିଶ୍ୱାସ ମୂଳେ ଏ ଜଗତ ସମସ୍ତେ ମଧ୍ୟ ଆତଜାତ, ସେଥିପାଇଁ ବିଶ୍ୱାସ ରଖିଲେ ସବୁକିଛି ସମ୍ଭବ ଏ ଦୁନିଆରେ ଭଗବାନଙ୍କ ଦୟାରୁ। ଆଉ ଆମର ସ୍କୁଲ ବର୍ତ୍ତମାନ ବାଲିଝରା ସ୍କୁଲ ବର୍ତ୍ତମାନ 50 ପିଲାମାନେ ଚାଲିଛି ଏବଂ ସେଠାରେ 24 ଜଣ ଟିଚର ଅଛନ୍ତି, ଆଉ 3 ଜଣ ପିଅନ, ଜଣେ କମ୍ପ୍ୟୁଟର କ୍ଲର୍କ ଅଛି, ଆଉ ଜଣେ ଗାର୍ଡନର ଅଛି। ସ୍କୁଲଟି ଭଲରେ ଚାଲିଛି ମାଆଙ୍କ ଦୟାରୁ। ଆଉ ମୁଁ ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ରଖୁଛି। ଉପସଭାପତି ପାରାଦୀପ ଟ୍ରକ୍ ମାଲିକ ସଂଘ ପାରାଦୀପ, ଏହି ମାଲିକ ସଂଘ ସର୍ବପ୍ରଥମ ମାଲିକ ସଂଘ, ଏ ମାଲିକ ସଂଘ ତରଫରୁ ମୁଁ ସର୍ବପ୍ରଥମ ନବବର୍ଷର ହାର୍ଦ୍ଦିକ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ମୋର ଗାଡ଼ି ମାଲିକ ବନ୍ଧୁ ଏବଂ ପାରାଦୀପର ବୁଦ୍ଧିଜୀବୀ ଅଧିବାସୀ ପ୍ରଶାସନ ଏବଂ ଆମର ଚତୁର୍ଥ ସ୍ତମ୍ଭ ଭାବେ ପରିଗଣିତ ଆମର ମିଡ଼ିଆ ସେଲ୍ର ସମସ୍ତ ବନ୍ଧୁମାନଙ୍କୁ, ଆଗାମୀ ଦିନରେ ଏ ପାରାଦୀପ ଏକ ସମୃଦ୍ଧ ସହର, ବିକାଶଶୀଳ ସହର, ରାଷ୍ଟ୍ରାୟତ୍ତ କ୍ଷେତ୍ରରେ ପରିଗଣିତ ହେଉ ଏହା ମୋର ପ୍ରଥମ କାମ୍ୟ ଏବଂ ସରପରେ ପ୍ରଭୁ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରେ ସମସ୍ତଙ୍କର ଶାରୀରିକ ଆର୍ଥିକ ମାନସିକ କ୍ଷେତ୍ରରେ ଏ 2020 ଗୋଟିଏ ନୂତନ ଦିଗ୍ଦର୍ଶନ ଦେଉ, ଏହା ହିଁ ମୋର କାମ୍ୟ। May this year brings all the desired success and happiness in your life that you can cherish always. Wish you a successful and prosperous new year. I, Sarat Chandra Barik, Principal Jyoti Public School, Paradeep.